ତ ଭାଇମାନେ, ଆଜି ଆମେ କଥା ହେବା ଆଦିପୁରୁଷ ମୁଭି ବିଷୟରେ, ଯେଉଁଟାକି ଆପଣମାନେ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ତାହେଲେ ହଲ୍ରେ ଯାଇକି ଦେଖନ୍ତୁ। ୟୁଟ୍ୟୁବରେ ଏଯାଏଁ ଅପଲୋଡ଼ ହେଇନି। ଯେତେ ବି ବିଗ୍ ବଜେଟ୍ ମୁଭି ହେଉନା କାହିଁକି, ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ ହୁଏନି। ଯଦି ବି କିଏ ହଲ୍ରେ ଯାଇକି ଫିଲ୍ମଟାକୁ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦିଏ, ବେଶୀ ଦିନ ରୁହେନି, ତାକୁ ସାଙ୍ଗେ ସାଙ୍ଗେ ଫିଲ୍ମ ବାଲା ରିମୁଭ୍ କରନ୍ତି। ତ ଭାଇ, ଏବେ ଆମେ କଥା ହେବା ଓମ୍ ରାଉତ କ୍ରିଏଟ୍ କରୁଥିବା କ୍ୟାରେକ୍ଟରକୁ ନେଇକି। ସାଧାରଣତଃ ଆପଣମାନେ 2001ରେ ଆସିଥିବା ରାମାୟଣକୁ ଦେଖିଥିବେ। ସେଠି ପ୍ରଭୁ ଶ୍ରୀରାମଙ୍କର ନିଶ ଦାଢ଼ି କିଛି ନାହିଁ। କିନ୍ତୁ ଆଦିପୁରୁଷ ସିନେମାରେ ଯିଏକି ପ୍ରଭାସ ଶ୍ରୀରାମଙ୍କ କ୍ୟାରେକ୍ଟରରେ ଅଛନ୍ତି, ତାଙ୍କୁ ପୁରା ମୋଟା ନିଶରେ ଦେଖେଇଛନ୍ତି। ଆଉ ସେଟା ବି କାର୍ଟୁନ୍ କ୍ୟାରେକ୍ଟରରେ। ଗୋଟେ କ୍ୟାରେକ୍ଟରକୁ ନାହିଁ, ପୁରା ସିନେମାଟାକୁ କାର୍ଟୁନ୍ କ୍ୟାରେକ୍ଟରରୁ ତିଆରି କରିଛନ୍ତି। ଭାଇ, ସବୁଠୁ ମୋତେ ଖରାପ ଲାଗିଲା ରାବଣ କ୍ୟାରେକ୍ଟର, ଯିଏକି ସୈଫ ଅଲି ଖାନ ରୋଲ୍ ପ୍ଲେ କରିଛନ୍ତି। ଭାଇ, ରାବଣର ଯେଉଁ ଭଳିଆ ହେୟାର କଟ୍, ମାନେ ମଡ଼ର୍ଣ୍ଣ ହେୟାର କଟ୍ ହେଲା ସାଇଡ଼୍ ସାଇଡ଼୍ରେ, ଆଉ ଇନ୍ଦ୍ରଜିତକୁ ଦେଖିଥିବେ, ଦେହ ସାରା ପୁରା ଟାଟୁ କରାହେଇଛି। କହିବାକୁ ଗଲେ ପୁରା ଫିଲ୍ମଟାକୁ ବେକାର କରିଦେଇଛନ୍ତି। ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଯଦି ବି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।